ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ସମ୍ଭୋଗ ବଶୀକରଣ ମନ୍ତ୍ର ଏବଂ ଏହାର ସାମାନ୍ୟ ବିଧାନକୁ ସେୟାର କରୁଛି, ଯାହାକୁ କି ଯଦି ଆପଣ ସଠିକ ବିଧି ମତେ କେବଳ ପାଳନ କରନ୍ତି, କୌଣସି ସ୍ତ୍ରୀ ହୁଅନ୍ତୁ ଅଥବା ଝିଅ, ଆପଣଙ୍କ ପ୍ରତି ନିମିଷକରେ ଦୁର୍ବଳତା ଭାବ ପ୍ରକାଶ କରିବ। ସେ ଆପଣଙ୍କ ସହ ଲଭ୍ ଆଟାଚମେଣ୍ଟ ହେବ ଏବଂ ଭବିଷ୍ୟତ କ୍ରମରେ ତାଙ୍କ ସହ ନିଶ୍ଚିତ ଭାବରେ ସମ୍ଭୋଗ ସମ୍ପର୍କ ସ୍ଥାପନ ହେବ। ଏହି ଶକ୍ତିଶାଳୀ ସମ୍ଭୋଗ ବଶୀକରଣ ମନ୍ତ୍ରଟି ଆପଣଙ୍କର ମାତା କାମାକ୍ଷାଙ୍କର ଏକ ଗୁପ୍ତ କାମତତ୍ତ୍ୱ। ଏହା ଆପଣଙ୍କର ମୂଳାଧାର ଚକ୍ର ଉପରେ ସନ୍ନିବେଶିତ। ଶରୀରରେ ଥିବା 7 ଗୋଟି ଚକ୍ର ମଧ୍ୟରୁ ଏହି ମୂଳାଧାର ଚକ୍ର, ଯାହାକି ଜୀବର ମୂଳପିଣ୍ଡ ଅଟେ ଏବଂ ସମସ୍ତ ଜୀବର ବିକାଶ ସେଇ ମୂଳାଧାର ଚକ୍ରରୁ ହିଁ ଆରମ୍ଭ ହୋଇଥାଏ। ଆପଣଙ୍କ ଯେତେବେଳେ ନିଜର ମାନସ ମଧ୍ୟରେ କଳ୍ପିତ ୟୋନି ଚକ୍ରକୁ କେନ୍ଦ୍ରୀଭୂତ କରିକିରି ଏହି ସମ୍ଭୋଗ ବଶୀକରଣ ମନ୍ତ୍ରଟିକୁ ଆପଣମାନେ ମାନସିକ ଏକାଗ୍ରତା ଏବଂ ଧ୍ୟାନ ସହ ଉଚ୍ଚାରଣ କରୁଛନ୍ତି, ଯେଉଁ ସ୍ତ୍ରୀ ଅଥବା ଝିଅଙ୍କୁ ଆପଣମାନେ ଜୀବନରେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହ ନିଶ୍ଚିତ ଭାବରେ ଲଭ୍ ଆଟାଚମେଣ୍ଟ ଖୁବ୍ ଶୀଘ୍ର ହେବେ ଏବଂ ସମୟାନୁକ୍ରମେ ତାଙ୍କ ସହ ସମ୍ଭୋଗ ସମ୍ପର୍କ ସ୍ଥାପନ ହେବ। ଏହା ତାଙ୍କ ତରଫରୁ ହିଁ ଘଟିବ, ଆପଣଙ୍କୁ ମୁଖ ଖୋଲିବା ପାଇଁ ପଡ଼ିବ ନାହିଁ। କେବଳ ଗୁପ୍ତ ଭାବରେ ଏହି କ୍ରିୟାଟିକୁ କରିକି ବସିଯାଆନ୍ତୁ, ଚମତ୍କାର ଆପଣଙ୍କର ପିଛା ହିଁ ଧରିବ। ଏହା କସ୍ମିନ କାଳେ ବିଫଳ ହେବ ନାହିଁ ଯଦି ଆପଣ ଏହି ସୂକ୍ଷ୍ମ ବିଧାନଟିକୁ ଅନୁସରଣ କରିବେ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଅନ୍ତର୍ନିହିତ ବାର୍ତ୍ତାକୁ ଗୋଟେ ଥର ବୁଝିଗଲା ପରେ ଯେକୌଣସି ଭାଇ ଏହାକୁ ଚେଷ୍ଟା କରିବ, ଦେଖିବେ ଜୀବନରେ କୌଣସି ଲେଶ ମାତ୍ର ମଧ୍ୟ ସ୍ତ୍ରୀ ଅଥବା ଝିଅଙ୍କୁ ନେଇ ଆପଣ ମନସ୍ତାପ କରିବେ ନାହିଁ। ଆପଣ ଯାହାକୁ ଚାହିଁବେ, ଜୀବନରେ ଖୁବ୍ ସହଜରେ ସେମାନଙ୍କୁ ହାସଲ କରିକିରି ତାଙ୍କଠାରୁ ଆପଣମାନେ ସ୍ନେହ, ପ୍ରେମ, ସମ୍ଭୋଗ ସମ୍ପର୍କକୁ ହାସଲ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ସମ୍ଭୋଗ ବଶୀକରଣ ମନ୍ତ୍ର ଏବଂ ତାର ସାମାନ୍ୟ ବିଧାନ, ଯାହା ମାଧ୍ୟମରେ କି କୌଣସି ସ୍ତ୍ରୀ ହୁଅନ୍ତୁ ଅଥବା ଝିଅ, ତାଙ୍କୁ ଆପଣ ନିମିଷକରେ ପ୍ରାପ୍ତ କରିପାରିବେ। ସେ ନିଜେ ତା ତରଫରୁ ହିଁ ଆପଣଙ୍କ ସହ ଲଭ୍ ଆଟାଚମେଣ୍ଟ ହେବ ଏବଂ ସମୟାନୁକ୍ରମେ ସେ ଆପଣଙ୍କ ସହ ସମ୍ଭୋଗ ସମ୍ପର୍କ ସ୍ଥାପନ କରିବ। ଏଥିପାଇଁ ଆପଣଙ୍କୁ ସାମାନ୍ୟ ମଧ୍ୟ ମୁଖ ଖୋଲିବା ପାଇଁ ପଡ଼ିବ ନାହିଁ। ଆପଣ ଗୁପ୍ତ ଭାବରେ ଏହି କ୍ରିୟାଟିକୁ ଗୋଟେ ଥର କରିଦିଅନ୍ତୁ, ପରବର୍ତ୍ତୀ ଚମତ୍କାର ଆପଣଙ୍କର ପିଛା ହିଁ ଧରିବ। ଯଦି ଆପଣ କୌଣସି ସ୍ତ୍ରୀ ଅଥବା ଝିଅଙ୍କୁ ନେଇକରି ଗଭୀର ଚିନ୍ତାହତ, ମର୍ମାହତ ଅବସ୍ଥା ରହୁଛନ୍ତି, ତାକୁ ଆପଣ 152 ଥର ପ୍ରପୋଜ କଲେଣି, ଯଦି ସେ ପ୍ରପୋଜାଲର କୌଣସି ମୂଲ୍ୟ ସେ ରଖୁନାହିଁ, ଆପଣଙ୍କୁ ସବୁବେଳେ ଇଗ୍ନୋର କରୁଛି, ଦେଖିବେ ସେ ଇଗ୍ନୋର ତା ପାଖରେ ସ୍ନେହ, ପ୍ରେମ, ସମ୍ଭୋଗର ରୂପ ନେବ। ସେ ତା ତରଫରୁ ହିଁ ଆପଣଙ୍କ ପ୍ରତି ଦୁର୍ବଳତା ଭାବ ପ୍ରକାଶ କରିବ, ଆପଣଙ୍କ ସହ ଆଟାଚମେଣ୍ଟ ରହିବ। ଏବଂ ଏହି କ୍ରିୟାଟିକୁ ସଠିକ ଭାବରେ ନିଭେଇବା ପାଇଁ କେବଳ ଯାହା ଆବଶ୍ୟକ ହେଉଛି ଆପଣଙ୍କର ମାନସିକ ଏକାଗ୍ରତା ଏବଂ ଧ୍ୟାନ, ଯାହାକୁ କି ସାଧାରଣ ବର୍ଗର ବ୍ୟକ୍ତି ରଖିବା ବହୁତ ମୁସ୍କିଲ ହୋଇଥାଏ। ଆପଣ ଯେତେବେଳେ ବି ଯେଉଁ କାମ କରୁଥାନ୍ତୁ, ଆପଣ କାମ କରୁଥିବା ବେଳେ ଲକ୍ଷ୍ୟ କରିଥିବେ, କାମଟି ତ ଆପଣମାନେ କରୁଥିବେ, ତା ଦେହରେ ତ ମନ ଦେଇଥିବେ, ମାତ୍ର ଆପଣଙ୍କର ମନର 80% ସବୁବେଳେ ବାହ୍ୟ ସ୍ତରରେ ବୁଲୁଥାଏ। ଆପଣ କାମ କରୁଥିବେ ଗୋଟେ, ଭାବୁଥିବେ ଆଉ ଗୋଟିଏ। ମନ ବହୁତ ଚଞ୍ଚଳ, ତାକୁ ନିଜ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ବହୁତ ସାଧୁସନ୍ଥ ମୁନି ଋଷିମାନେ ଗଭୀର ଅଧ୍ୟବସାୟ କରିଥାନ୍ତି। ମନକୁ ଏକାଗ୍ରତା ଏବଂ ଧ୍ୟାନକୁ ଆଣିବା ଟିକେ ଜଟିଳ ବ୍ୟାପାର ହୋଇଥାଏ। ଅତଏବ ଯଦି ଆପଣମାନେ ନିଜର ମାନସିକ ଏକାଗ୍ରତା ଏବଂ ଧ୍ୟାନକୁ ଏହି ସୂକ୍ଷ୍ମ ବଶୀକରଣ ବିଧି ମାଧ୍ୟମରେ ମାତ୍ର ଗୋଟେ ଥର ଲଗେଇ ଦିଅନ୍ତି, ଚମତ୍କାର ଦେଖିବେ। ଏତେ ଶକ୍ତିଶାଳୀ ଭାବରେ ଏହି ସମ୍ଭୋଗ ବଶୀକରଣ ମନ୍ତ୍ରଟି କାର୍ଯ୍ୟ କରିବ, ଯାହାକି କଳ୍ପନାତୀତ ଅଟେ। ଆପଣ ଯେଉଁ ସ୍ତ୍ରୀ ହୁଅନ୍ତୁ ଅଥବା ଝିଅ, ଟାର୍ଗେଟ୍ ରଖିବେ ପ୍ରାପ୍ତ କରିବା ପାଇଁ, ଅନ୍ୟାୟରେ ପ୍ରାପ୍ତ କରିବେ। ତେବେ ଏହା ଯେଉଁ ସାମାନ୍ୟ ବିଧାନ ଏଇଠି ମୁଁ ଉଲ୍ଲେଖ କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କୁ ପ୍ରାଥମିକ ଭାବରେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ ରାତ୍ର ସମୟ କିମ୍ବା ମଙ୍ଗଳବାର ଦିନ ରାତ୍ର ସମୟରେ ପ୍ରୟୋଗ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଶାନ୍ତ ସ୍ନିଗ୍ଧ ପରିବେଶ ହୋଇଥିବ, ଗୃହରେ କୋଳାହଳ ନଥିବ, ବାହ୍ୟ ତ କୋଳାହଳ ନଥିବ ଏବଂ ଆପଣ ନିଜ ଭିତରେ ଶାନ୍ତ ସ୍ଥିର ଥିବେ। ଏଇଭଳି କୌଣସି ଶନିବାର ରାତ୍ର ସମୟରେ ଏବଂ ମଙ୍ଗଳବାର ଦିନ ରାତ୍ର ସମୟରେ, ଯେଉଁ ବାରଟି ଆପଣଙ୍କ ପାଇଁ ସୁବିଧା ହେବ, ହୁଏତ ଶନିବାର ରାତ୍ର ସମୟ ହୋଇପାରେ କିମ୍ବା ମଙ୍ଗଳବାର ଦିନ ରାତ୍ର ସମୟ ହୋଇପାରେ, ଏଇଭଳି ରାତ୍ର ସମୟରେ ଶାନ୍ତ ସ୍ନିଗ୍ଧ ପରିବେଶରେ, ବାହ୍ୟତ ଶାନ୍ତ ସ୍ନିଗ୍ଧ ପରିବେଶ ହୋଇଥିବ ଏବଂ ନିଜ ଭିତରେ ମଧ୍ୟ ସ୍ଥିର ନିଶ୍ଚଳ ଆପଣ ହୋଇଥିବେ। ଏଇଭଳି ମୁହୂର୍ତ୍ତରେ ନିଜର ରୁମ୍ ମଧ୍ୟରେ ବସିକିରି ଏକ ଧୂପ ସରାରେ କିଛି ଅଗ୍ନି ସଂଯୋଗ କଲା ଭଳି ନଡ଼ିଆ କତା ହଉ କିମ୍ବା ଗାଈ ଗୋବରର ଯେଉଁ ଘଷି ମା ଭଉଣୀମାନେ ପାରିଥାନ୍ତି ଗ୍ରାମାଞ୍ଚଳରେ, ତାକୁ ହଉ, ଏହାକୁ ପ୍ରାଥମିକ ଭାବରେ ରଖିକିରି ସେଥିରେ ଆପଣମାନେ ପୂଜା କର୍ପୂର ପକାଇକିରି ଅଗ୍ନି ସଂଯୋଗ କରନ୍ତୁ ଏବଂ ସେ ଯେଉଁ ନିଆଁଟି ଆପଣଙ୍କ ଧୂପ ସରା ଭିତରେ ସୃଷ୍ଟି ହେଲା, ସେଇ ନିଆଁ ଉପରେ ଆପଣ ଗୁଗୁଳକୁ 108 ଥର ଆହୁତି ପ୍ରଦାନ କରିବେ ଏହି ମନ୍ତ୍ର ମାଧ୍ୟମରେ। ତେବେ ଗୁଗୁଳ ହେଉଛି ଆପଣଙ୍କର ଏକ ବୃକ୍ଷଜାତ ଅଠାଳିଆ ପଦାର୍ଥ, ଯାହାକି ପୂଜା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଆପଣଙ୍କ ଝୁଣା, ଯେମିତି ଏକ ବୃକ୍ଷର ଅଠା ପୂଜା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ, ଆପଣଙ୍କ ସେଭଳି ଗୁଗୁଳ ହେଉଛି ମଧ୍ୟ ଗୋଟେ ଅଠା ଝୁଣା ଜାତୀୟ ପଦାର୍ଥ। ଆପଣ ପୂଜା ସାମଗ୍ରୀ ଦୋକାନରେ ଗୁଗୁଳ ଅନୁସନ୍ଧାନ କଲେ ପାଇବେ। ସେଠାରୁ କିଛି ଗୁଗୁଳକୁ ସଂଗ୍ରହ କରିକି ଆଣିଥିବେ ଦିନବେଳା, ଏବଂ ଏଇ ରାତ୍ର ସମୟ, ଶନିବାର ରାତ୍ର ସମୟ ହଉ କିମ୍ବା ମଙ୍ଗଳବାର ଦିନ ରାତ୍ର ସମୟ ହଉ, ଶାନ୍ତ ସ୍ନିଗ୍ଧ ପରିବେଶରେ କୌଣସି ଗୋଟିଏ ଆସନ ପକେଇକିରି ଆପଣଙ୍କର ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକିରି ସମ୍ପୂର୍ଣ୍ଣ ଏକାଗ୍ରତା ଏବଂ ଧ୍ୟାନ ସହ ଏଇ ଯେଉଁ ମନ୍ତ୍ର ସେୟାର କରିବା ପାଇଁ ଯାଉଛି, ସେଇ ମନ୍ତ୍ରଟିକୁ ଏଇ ଗୁଗୁଳ ମାଧ୍ୟମରେ 108 ଥର ଆହୁତି ପ୍ରଦାନ କରନ୍ତୁ। ଅର୍ଥାତ୍ ଆପଣଙ୍କ ଦକ୍ଷିଣ ହାତ ପାପୁଲିରେ କିଛି ଗୁଗୁଳ ଆଣିକି ରଖିବେ ଏବଂ ମନ୍ତ୍ରକୁ ଗୋଟେ ଥର ଧ୍ୟାନ କରିବେ। ମନ୍ତ୍ରକୁ ଗୋଟେ ଥର ଧ୍ୟାନ କରିସାରିଲା ପରେ ସେଇ ଗୁଗୁଳକୁ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଜ୍ୱଳିତ ଧୂପଦାନୀ ଅଛି, ସେ ଧୂପଦାନୀ ଉପରେ ଏଇ ଗୁଗୁଳକୁ ନିକ୍ଷେପ କରିବେ। ଏଇଭଳି ଭାବରେ 108 ଥର ମନ୍ତ୍ର ପଢ଼ିବେ ଏବଂ 108 ଥର ଅଳ୍ପ ଅଳ୍ପ ଗୁଗୁଳ ସେହି ଧୂପସରର ଅଗ୍ନି ମଧ୍ୟରେ ନିକ୍ଷେପ କରିବେ। ଯେତେବେଳେ ଆପଣଙ୍କର 108 ଥର ଏହି ମନ୍ତ୍ରୋକ୍ତ ଉଚ୍ଚାରଣ ସରୁଛି, ସେତେବେଳେ ଏଇ ଯେଉଁ ଗୁଗୁଳ ସବୁ ପକେଇଥିଲେ ଧୂପସରାରେ, ତା ଯେଉଁ ଅବଶିଷ୍ଟ ନିର୍ବାପିତ ପାଉଁଶ, ସେ ପାଉଁଶକୁ ଆପଣମାନେ ସଂଗ୍ରହ କରିକିରି ଗୋଟିଏ ଡିବା ମଧ୍ୟରେ ବନ୍ଦ କରି ରଖିବେ ଶୁଦ୍ଧ ସ୍ଥାନରେ। ଏବଂ ତାକୁ ଆପଣମାନେ ଯେତେବେଳେ କୌଣସି ସ୍ତ୍ରୀ ଅଥବା ଝିଅଙ୍କ ସାମ୍ନାକୁ ଯାଉଛନ୍ତି, ସାମାନ୍ୟ ହାଲକା ଭାବରେ ତିଳକ କରିକି ଯିବେ। ଜଳରେ ଦ୍ରବୀଭୂତ କରିକିରି ଗୋଟିଏ ତିଳକ ପ୍ରସ୍ତୁତ କରିକିରି ଆପଣଙ୍କ ଥାର୍ଡ଼ I ପଏଣ୍ଟରେ ଲଗେଇକି ଯିବେ ଏବଂ ଅଳ୍ପ କିଛି ମଧ୍ୟ ସାଙ୍ଗରେ ନେଇଥିବେ, ଯଦି ସୁବିଧା ହୁଏ ସେଇ ସ୍ତ୍ରୀ ଅଥବା ଝିଅଙ୍କର ତାଙ୍କର ପୋଷାକ ପତ୍ରରେ ହାଲକା ଭାବରେ କେବଳ ଲଗେଇଦେବେ। ଚମତ୍କାର, ସେହି ସମୟରେ ଲକ୍ଷ୍ୟ କରିବେ ସେଇ ସ୍ତ୍ରୀ ଅଥବା ଝିଅଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ଆପଣଙ୍କ ପାଇଁ ଚଳଚଞ୍ଚଳ ହୋଇ ଉଠିବ। ସେ ଆପଣଙ୍କ ପ୍ରତି ପ୍ରେମ ବିହ୍ୱଳିତ ହୋଇ ଉଠିବେ, କାମ ବିହ୍ୱଳିତ ହୋଇ ଉଠିବେ, ଆପଣଙ୍କୁ ପାଇବା ପାଇଁ ସତତ ବ୍ୟଗ୍ର ବ୍ୟାକୁଳିତ ହୋଇ ଉଠିବେ। ଏହି କ୍ରିୟାଟିକୁ ଆପଣମାନେ ଅତ୍ୟନ୍ତ ଗୁପ୍ତ ଭାବରେ କରିବା ପାଇଁ ଅଛି। କ୍ରିୟାଟିକି କରିବା ପୂର୍ବରୁ ଏବଂ କରିସାରିଲା ପରେ କାହାକୁ ଏ ବିଷୟରେ ଜଣିବେ ନାହିଁ। ସମ୍ପୂର୍ଣ୍ଣ ଗୋପନୀୟତା ସହ କ୍ରିୟାଟିକୁ କରିବେ। ଏବଂ ଯେଉଁ 108 ଥର ଆପଣମାନେ ସେଇଠି ଗୁଗୁଳ ଆହୁତି ପ୍ରଦାନ କରିବେ, ତା ପାଇଁ ଯଦି ଆପଣଙ୍କ ପାଖରେ ନିଜର ନାମ ଗୋତ୍ରରେ ସିଦ୍ଧ ରୁଦ୍ରାକ୍ଷ ମାଳା ଅଛି, ତାକୁ ବ୍ୟବହାର କରିପାରିବେ, କିମ୍ବା ତା ଅଭାବରେ କୌଣସି ଫୁଲ ଗଛର କାଠିକୁ ଟିକ୍ ଟିକ୍ କରିକିରି କାଟିକିରି 108 ଥର ଆପଣମାନେ ଗଣନ କରିପାରିବେ, କିମ୍ବା ମୁଗ, ବିରି, ଗୁଆ ଏହାକୁ ଗଣନ ସାମଗ୍ରୀ ରୂପରେ ବ୍ୟବହାର କରିକିରି 108 ଥର ସେଇଠି ଗୁଗୁଳକୁ ଆହୁତି ପ୍ରଦାନ କରିବେ। ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ, କାଗଜ କଲମରେ ଟିପି ନିଅନ୍ତୁ। ଓଂ ୟୋନି ମହାୟୋନି ବଶ୍ୟମ କୁରୁ। ମୁଁ ଆଉ ଥରେ କହିଦେଉଛି, ଓଂ ୟୋନି ମହାୟୋନି ବଶ୍ୟମ କୁରୁ। ବନାନ ଡାକି ଦେଉଛି, ଓଂ ତ ଲେଖିପାରିବେ, ୟୋନି ଅନ୍ତସ୍ତୟ ୟ ଓକାରେ ନହର୍ଷିକାରୀ ୟୋନି, ମହାୟୋନି, ବଶ୍ୟମ ବ ତାଲବେଶ ଝିଅଫଳା ଅନୁସାର, କୁରୁ କ ଅଶୋକା ର ଅଶୋକାର, ଏଇଭଳି ଭାବରେ ମନ୍ତ୍ର ରହୁଛି, ଓଂ ୟୋନି ମହାୟୋନି ବଶ୍ୟମ କୁରୁ। ଏହି ମନ୍ତ୍ରଟିକୁ ଆପଣମାନେ ପ୍ରୟୋଗ କରିବା ପୂର୍ବରୁ ଭଲ ଭାବରେ ମୁଖସ୍ଥ କରିନିଅନ୍ତୁ, କାରଣ ଆପଣଙ୍କର ସ୍ପଷ୍ଟୋକ୍ତ ଉଚ୍ଚାରଣ ହିଁ ମାତା କାମାକ୍ଷଙ୍କ ପାଖରେ ଆପଣଙ୍କର ଆବେଦନକୁ ପହଞ୍ଚାଇବ। ଯଦି ଆପଣମାନେ କଦର୍ଥ କରିକି ଏହାକୁ ଉଚ୍ଚାରଣ କରନ୍ତି, ତେବେ ଆପଣଙ୍କର ମନ୍ତ୍ର ଯେଉଁ ଉର୍ଜା ତାହା ଦେବୀଙ୍କ ପାଖରେ ନ ପହଞ୍ଚିକିରି ଆଉ କୌଣସି ପ୍ରେତ ପିଶାଚିନୀଙ୍କ ପାଖରେ ପହଞ୍ଚିଯିବ, ଆପଣଙ୍କର ବହୁତ ଅନିଷ୍ଟ କରିବ। ବଶୀକରଣର ଆପଣ ଫଳ ପାଉ ପାଉ ଅନ୍ୟ କିଛି କ୍ଷୟକ୍ଷତି ସାଧନ କରିବ। ଅତେବେ ମନ୍ତ୍ରୋକ୍ତ ଉଚ୍ଚାରଣକୁ ସ୍ପଷ୍ଟ କରନ୍ତୁ ଏବଂ ଯାହାଟା ମୁଁ ସେୟାର କରୁଥିଲି, ନିଜ ଭିତରେ ଏକାଗ୍ରତା ଏବଂ ଧ୍ୟାନର ସ୍ତରକୁ ବଳବତ୍ତର କରନ୍ତୁ, ଆପଣଙ୍କର ମେଡ଼ିଟେସନର ପାୱାରକୁ ବଢ଼ାନ୍ତୁ। ଦେଖିବେ ଆପଣଙ୍କର ଏ କ୍ରିୟାରେ ଚମତ୍କାର ଫଳ ମିଳିବ। କୌଣସି ସ୍ତ୍ରୀ ହୁଅନ୍ତୁ ଅଥବା ଝିଅ, ଆପଣଙ୍କ ପ୍ରତି ସ୍ନେହ ପ୍ରେମ ସମ୍ଭୋଗ ଲାଳସାରେ ଜର୍ଜରିତ ହେବେ। ଆପଣଙ୍କ ସହ ତାଙ୍କ ତରଫରୁ ସେ ଲଭ୍ ଆଟାଚମେଣ୍ଟ ହେବେ। କ୍ରିୟାଟିକୁ ଗୋଟେ ଥର କରନ୍ତୁ, କିଭଳି ଚମତ୍କାର ମିଳୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଗ୍ଭଗ ଭବେତ୍। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ନମସ୍କାର।